ଭାରତ ଚାଇନା ସୀମାନ୍ତ ଯୁଦ୍ଧରେ କନ୍ଧମାଳର ଓଡ଼ିଆ ଯବାନ ଶହୀଦ। ଭାରତ ଚାଇନା ଯୁଦ୍ଧରେ ଗତକାଲି କନ୍ଧମାଳ ଜିଲ୍ଲାର ଜଣେ ଓଡ଼ିଆ ଯବାନଙ୍କ ଶହୀଦ ହୋଇଯାଇଥିବା ଘଟଣାକୁ ନେଇ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଯବାନ ଚନ୍ଦ୍ରଶେଖର ପ୍ରଧାନଙ୍କ ଘର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବିୟରପଙ୍ଗା ଗାଁ। ପିତା କରୁଣା ପ୍ରଧାନଙ୍କ ଦୁଇ ପୁତ୍ର ଏବଂ ଦୁଇ କନ୍ୟାଙ୍କ ମଧ୍ୟରୁ ଚନ୍ଦ୍ରଶେଖର ବଡ଼ ପୁଅ ଅଟନ୍ତି। ଚାଷୀ ପରିବାରର ସନ୍ତାନ ହୋଇଥିଲେ ସୁଦ୍ଧା ଦେଶ ମାତୃକାର ସେବାରେ ମନ ବଳାଇ ଗତ 2014 ମସିହାରୁ ସେନାରେ ଯୋଗଦାନ କରିଥିଲେ। ମୃତ୍ୟୁର ପୂର୍ବଦିନ ସୀମାନ୍ତ ଯୁଦ୍ଧର ପରିସ୍ଥିତିକୁ ନେଇ ଘର ଲୋକଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିବା ନେଇ ଘର ଲୋକେ କହିଛନ୍ତି। ତାପରେ ସେ ଏବେ ରିଟାୟାର୍ଡ ହେଇକି ଆସିଛି କହିଲା, ସିଏ ଖୁଜି ଖୁଜି ଆଇଲା, ଆମେ ସେ କବିବାଡ଼ ନଥିଲୁ, ସେ ତାକୁ ଆଇଲା, ସେ କହିଲା ଆଉ ନ୍ୟୁଜ୍ ଦେଖୁଛ କି କହିଲା, ହଁ ଦେଖୁଛୁ କହିଲା, ଆଜିକାଲିର ପରିସ୍ଥିତି ଭଲ ନାହିଁ, ସ୍ଥିତି ଭଲ ନାହିଁ, ଆଉ ଟିକେ ନ୍ୟୁଜ୍ ଦେଖ କହିକି କହିଲା, ହଁ କହିଲୁ ଆମେ, ଆଉ କ'ଣ ହେଲା କହିବାରୁ ତାଙ୍କେ କହିଲେ ନାହିଁ, ଖାଲି ନ୍ୟୁଜ୍ ଟିକେ ଦେଖ ଆଉ ରହ କହିଲେ। ଆଉ ସେ ଜଣେ ନିର୍ଭୀକ ଏବଂ ମେଳାପି ଲୋକ ଅଟନ୍ତି ବୋଲି ଗାଁ ଲୋକେ କହନ୍ତି। ଗାଁର ଇଏ ପାଙ୍ଗାନା ଗାଁର ମୁଁ ମୁଖିଆ ବି ତାଙ୍କର କରୋନାର ବଡ଼ ଭାଇ ବି ହେଲେ ମଧ୍ୟ ଜଣେ ଆର୍ମି ଖବର କେମିତି ପାଇଲେ ଆସିଥିଲା ସେ ମୋତେ କହିଲା 4 ଟାଇମ୍ରେ ତୁମର ସେ କରୋନାର ପୁଅ ଚନ୍ଦ୍ରଶେଖର ମୁଖ୍ୟ ନମ୍ବର ଦିଅ, ସେ ନମ୍ବର ଫୋନ୍ ନମ୍ବର ନେଇକି ଧରିକି ପଳାଇଲା। ତାପରେ ତାଙ୍କେ କ'ଣ କଲେ, ତାପରେ ପୋଲିସ ରାତି 12 ଆସିକି ଗାଁରେ ପଚାରିଲେ, ନାଇଁ ଖବର ଏମିତି ସେ ରିଟାୟାର୍ଡ଼ ପୋଲିସ କହିବାରୁ ଆମେ ସେଇଟା ଜାଣିଲୁ, ସେଇଟା ଆମେ ଜାଣିନୁ। ବର୍ତ୍ତମାନ ସୁଦ୍ଧା ଶହୀଦ ଚନ୍ଦ୍ରଶେଖରଙ୍କ ମର ଶରୀର ଗାଁରେ ପହଞ୍ଚି ନାହିଁ। ସେହି ଅମର ଆତ୍ମାଙ୍କ ସଦ୍ଗତି ପାଇଁ ଓଡ଼ିଶା ଟାଇମ୍ସ ପରିବାର ତରଫରୁ ପ୍ରାର୍ଥନା କରୁଛୁ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।